ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ଗାଁଟି। ଗାଁକୁ ଯିବାକୁ ହେଲେ ଅଙ୍କା ବଙ୍କା ଗୋଡ଼ିମାଟି ଜଙ୍ଗଲ ରାସ୍ତା। ରାସ୍ତାରେ ପ୍ରତି ପାଦେ ପାଦେ ବିପଦ। ଗାଁରେ କେବେ ବି ସରକାର ବାବୁ କିମ୍ବା ଜନପ୍ରତିନିଧିଙ୍କର ପାଦ ପଡ଼ିନି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଖାରିକୁଡ଼ା ପଞ୍ଚାୟତର ଉପର ମଣିପଦରର କଥା। ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ଗାଁଟି। ଗାଁରେ ସରକାରଙ୍କର ସମସ୍ତ ଯୋଜନା ଫେଲ୍ ମାରିଛି କହିଲେ ଚଳେ। ଗାଁରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଖଣ୍ଡିଏ ପକ୍କା ରାସ୍ତା ସଂଯୋଗ ହୋଇପାରିନାହିଁ, ଫଳରେ ବିକାଶଠାରୁ ଅପହଞ୍ଚ ଦୂରତାରେ ରହିଯାଇଛି ଏହି ଗାଁଟି। ପଞ୍ଚାୟତକୁ ଚାଉଳ ଭତ୍ତା କିମ୍ବା ବ୍ଲକ ଯିବା ପାଇଁ ପକ୍କା ରାସ୍ତା ନାହିଁ, ଯାହାଦ୍ୱାରା ଦୁର୍ଘଟଣାର ଶିକାର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆମର ପକ୍କା ରୋଡ଼ ନାହିଁ, ସବୁଯାକ କଦଡ଼ା କଦଡ଼ା ରୋଡ଼ ଅଛି। ଗାଁରୁ ହସ୍ପିଟାଲକୁ ଯିବା ପାଇଁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଗର୍ଭବତୀ ମାଆ ମାନେ ବି ଯେକୌଣସି ଅସୁବିଧା ହେଲେ ବି ଯାଇପାରୁନାହାନ୍ତି ହସ୍ପିଟାଲକୁ। ଆଉ ଦ୍ୱିତୀୟର ହେଉଛି ଇଏ ଗାଁରୁ ଖାରିଗୁଡ଼ା ପଞ୍ଚାୟତ ଅଫିସକୁ ଯିବା ପାଇଁ ବି ରୋଡ଼ ନାହିଁ। ଏଇଟା ବି ବୁଢ଼ାବୁଢ଼ି ଭତ୍ତା ପଇସା ଆଣିବା ଲାଗି ବୋଲିକି ଅସୁବିଧା ବହୁତ ହେଉଛି। ବୁଢ଼ାରିକି ଆଉ କୁଆଡ଼େ ମେଡ଼ିକାଲକୁ ଗଲେ ବି ବହୁତ ଅସୁବିଧା ହେଉଛି। ଆମର ଏ ରାସ୍ତାଘାଟ ଯାକ ତ ଏମିତି ପତ୍ର ଯାକ ସବୁ ବାହାରିଛି, ଆଜି ପର୍ଯ୍ୟନ୍ତ କିଛି ରୋଡ଼ କିଛି ଆଉ ମନ୍ତ୍ରୀ MLB ଆମର ଦୁଃଖ ସୁଖ କିଛି ବୁଝୁନାହାନ୍ତି ଆଜି ଯାଏଁ। ଆଉ ଏତେ ବର୍ଷ ହେଲାଣି ଆମେ ଭୋଟ ଦେଇକରି କିଛି ଆମର ସୁବିଧା ବ୍ୟବସ୍ଥା ବି କରୁନାହାନ୍ତି। ଆମର ଯଦି ରାସ୍ତା ବହୁତ ଉପକାର ହେବ ବୋଇଲେ ଆମେ ଭୋଟ ଦେବୁ, ନହେଲେ ସେମାନେ ଆମର କିଛି ଦୁଃଖ ବୁଝିବା ନାହିଁ ବୋଲେ ଆମେ ଟୋଟାଲି ଭୋଟ ଦେବୁ ନାହିଁ। ଇନ୍ଦିରାବାସର ବିଷୟରେ ଆମେ 30 ଘର ଅଛୁ, କିନ୍ତୁ ସରକାର ଇନ୍ଦିରାବାସକୁ ଟୋଟାଲି ଦେଉନାହାନ୍ତି। ଆମେ ଏମିତି ଚଣ ସଫର କରିକି ଆମେ ରହୁଛୁ। ଆଉ ସରକାର ଭୋଟ ପାଇବା ପାଇଁ ବୋଲିକି ସେମାନେ କହୁଛନ୍ତି, କିନ୍ତୁ ଭୋଟ ପାଇଲା ପରେ ଆଉ କିଛି ସାହାଯ୍ୟ କରୁନାହାନ୍ତି। କିଛି ଆମକୁ ସରକାର କିଛି ସାହାଯ୍ୟ କଲେ ଭଲ ହୁଅନ୍ତା। ବର୍ଷା ଦିନ ହେଲେ ଏକ ପ୍ରକାର ବନ୍ଦୀ ଜୀବନ ବିତାନ୍ତି ଏମାନେ। ଏହି ରାସ୍ତାରେ ଯାନବାହନ ଚାଲିବା ଦୂରର କଥା, ମଣିଷ ଚାଲିବା ବି ସମ୍ଭବ ହୁଏ ନାହିଁ। ଗାଁରେ ଥିବା ବିଦ୍ୟାଳୟକୁ ସରକାର ବନ୍ଦ କରିଥିବାରୁ ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତକୁ ଯାଇ ପାଠ ପଢ଼ୁଛନ୍ତି। ଗାଁର ରାସ୍ତା ଖରାପ ଥିବା ଯୋଗୁଁ ଗ୍ରାମରେ ଆମ୍ବୁଲାନ୍ସ ପହଞ୍ଚିପାରେ ନାହିଁ, ଫଳରେ ରୋଗୀଙ୍କୁ 3 କିଲୋମିଟର ଖଟିଆରେ ବୋହିକି ନେବାର ବି ନଜିର ରହିଛି। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ନିର୍ବାଚନ ସମୟରେ ଶାସକ ଦଳର ମାଳ ମାଳ ନେତା ଆସନ୍ତି ଆଉ ମିଛ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନରେ ବିଜୟୀ ହେଲା ପରେ ସମସ୍ତେ ଭୁଲି ଯାଆନ୍ତି। ରାସ୍ତାଘାଟ ଭଲ ନାହିଁ, ଡେଲିଭରି ମାଆକୁ ଗର୍ଭବତୀ ମାଆକୁ ମେଡ଼ିକାଲକୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମ୍ବୁଲାନ୍ସ ବି ଇଆଡ଼େ ଗାଁକୁ ଆସିପାରୁନି। ତାପରେ ଇଏ ଅଙ୍ଗନବାଡ଼ି କ୍ଷେତ୍ର ବି ନାହିଁ ସାର୍, ଆମ ଗାଁରେ ବହୁତ ପିଲା ଯାକ ଅଛି ଯେ ବେକାର ହେଇକି 3 ବର୍ଷରୁ 6 ବର୍ଷ ପିଲା ଯାକ। ଆମ ଗାଁରେ ଯେହେତୁ ସ୍କୁଲ ବନ୍ଦ ଅଛି କି ରାସ୍ତା ବି ନାହିଁ, ଆମେ ବହୁତ ଦୂର ଦୂରକୁ ଯାଇକି ପାଠ ପଢ଼ୁଛୁ। ଯେହେତୁ ଆମକୁ ରାସ୍ତା ନହେଲେ ଦିଆଯାଉ, ନହେଲେ ସ୍କୁଲ ହେଲେ କରାଯାଉ, ଆମକୁ ସରକାରକୁ କହିଲେ ମଧ୍ୟ ଶୁଣୁନାହାନ୍ତି। ଇନ୍ଦିରାବାସ ଘର ବି ସେତେ ନାହିଁ ହେଲା, ଏଠୁ ଯିବାକୁ ଗୁଡ଼ାରୁ ଆମକୁ ପଡ଼ୁଛି 15 କିଲୋମିଟର। ଯେହେତୁ ଏଠୁକୁ ଘାଟି ତଳକୁ ଉଠିଲେ 2 କିଲୋମିଟର ଲାଗୁଛି, ସେଠିକି ବହୁତ କଠିନ ଅସୁବିଧା ହେଉଛି, ମାନେ ବର୍ଷା ଟାଇମ୍ରେ ଅସୁବିଧା ହେଉଛି, ଯିବା ଆସିବା ରାସ୍ତା କିଛି ନାହିଁ। ଆଉ କେତେ ବାରମ୍ବାର ମୁଁ ଆଉ ନେତାମାନଙ୍କୁ କହିଲୁ କିଏ ରାସ୍ତାଘାଟ କରିଦେଲା ନାହିଁ। ଗୋଟେ 32 ଘର ଅଛୁ, ଲୋକ ସଂଖ୍ୟା ଗୋଟେ 300-200 ଉପରେ ଅଛୁ ଆଜ୍ଞା। ଲୋକ ଆଉ ଏଥିରେ ରାସ୍ତାଘାଟ ନାହିଁ, ଆଉ କୌଣସି ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନାହିଁ, ଆମ ଗୁଡ଼ାରେ ବି ଯାଇପାରୁନୁ, କ'ଣ ମେଡ଼ିକାଲ କ'ଣ ଯାଇ ହେଉନି। ଅସୁବିଧା କ'ଣ ଥିଲେ ହେଲେ ବି ଆମେ ଆଉ ଗାଡ଼ିରେ ରାସ୍ତାଘାଟ କିଛି ନାହିଁ। ସରକାର ବିକାଶର ଡିମ୍ଡିମା ପିଟୁଥିବା ବେଳେ ବାସ୍ତବ ଚିନ୍ତାର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ମୁଖ୍ୟ ସମସ୍ୟା କହିଲେ ରାସ୍ତା, ଯାହାଦ୍ୱାରା ବିକାଶ ଏଠି ଛୁଇଁପାରିନି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରର ପାଦ ପଡ଼ୁଛି, କେବେ ଏଠାକାର ଲୋକ ଉପକୃତ ହେଉଛନ୍ତି। ଗୁଡ଼ାରୀରୁ ଜଗନ୍ନାଥ ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।